ନାଚୁଛି ଡିଜେ ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ଯୁବକମାନେ। ସେପଟେ ସୁସଜ୍ଜିତ ଗାଡ଼ିରେ ଫୁଲମାଳ ପକାଇ ଶୋଭାଯାତ୍ରାରେ ଆସୁଛନ୍ତି ଜଣେ ବ୍ୟକ୍ତି। ହେଲେ କୁଆଡ଼େ ଯାଉଛି ଏ ଶୋଭାଯାତ୍ରା ଆଉ ଏହା କି ଶୋଭାଯାତ୍ରା? ଆପଣ ବି ଭାବୁଥିବେ କ'ଣ ପାଇଁ ଆଉ କେଉଁଠିକୁ ବାହାରିଛି ଏହି ଶୋଭାଯାତ୍ରା। ହେଲେ ଏ ଶୋଭାଯାତ୍ରା କୌଣସି ବାହାଘର କି ବିଜୟର ଶୋଭାଯାତ୍ରା ନୁହେଁ, କି ଗାଡ଼ିରେ ଛିଡ଼ା ହୋଇ ଆସୁଥିବା ବି ବର ନୁହଁ, କି ଏହା କୌଣସି ବାହାଘରର ପ୍ରସେସନ୍ ବି ନୁହଁ। ବରଂ ଜଣେ ଛାତ୍ର ବସ୍ତ୍ରାଳ ଶିକ୍ଷକଙ୍କୁ ଅବସର ପରେ ତାଙ୍କର ପ୍ରିୟ ଛାତ୍ରଛାତ୍ରୀ ଦେଉଛନ୍ତି ଏଭଳି ନିଆରା ବିଦାୟ ଶୋଭାଯାତ୍ରା। ବିଦ୍ୟାଦାନ ଏକ ମହତ ଦାନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କୁ ଉଚିତ ଶିକ୍ଷା ଦେଇ ସମାଜରେ ପ୍ରତିଷ୍ଠିତ କରାଏ ଜଣେ ଶିକ୍ଷକ। ଜୀବନ ତମାମ ସମାଜରେ ଶିକ୍ଷାର ପ୍ରଦୀପ ଜାଳିବାକୁ ନିଜ ଜୀବନକୁ ବାଜି ଲଗାଇ ଦିଏ ଶିକ୍ଷକ। ତାଦ୍ୱାରା ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀଟିଏ ଯେତେବେଳେ ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ଶିକ୍ଷକଟିର ଛାତିଟା ବି ବେଶ କୁଣ୍ଢେ ମୋଟୁଛେ। ଆଉ ଏଭଳି ଛାତ୍ର ବସ୍ତ୍ରାଳ ଶିକ୍ଷକ ଯେତେବେଳେ ତା'ର ଶିକ୍ଷକତା ଜୀବନରୁ ଅବସର ନିଏ, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ଶିକ୍ଷକଙ୍କୁ ତାଙ୍କ ପାଇଁ ଥିବା ଅବଦାନକୁ ଭୁଲନ୍ତି ନାହିଁ। ଏଣୁ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନାକୁ ଭିନ୍ନ ଏକ ଢଙ୍ଗରେ କରିବାକୁ ପଛାନ୍ତି ନାହିଁ ତାଙ୍କ ଛାତ୍ରଛାତ୍ରୀମାନେ। ଏଇ ଯେମିତି ସୁବର୍ଣ୍ଣପୁର ଜିଲ୍ଲା ଭୀମଭୋଇ ଉଚ୍ଚ ବିଦ୍ୟାଳୟ ଜଟେସିଂହାର ଜଣେ ଶିକ୍ଷକଙ୍କ ପାଇଁ ଆୟୋଜନ କରିଥିଲେ ତାଙ୍କ ଛାତ୍ରଛାତ୍ରୀ। ବୀରମହାରାଜପୁରରେ ଏହି ଶୋଭାଯାତ୍ରା ଚାଲିଥିବା ବେଳେ ଶିକ୍ଷକ ଜଣକ ହେଉଛନ୍ତି ଲାଲେନ୍ଦ୍ର ତ୍ରିପାଠୀ। ତେବେ ଲାଲେନ୍ଦ୍ର ତ୍ରିପାଠୀ ଚାକିରିରୁ ଅବସର ନେଲା ପରେ ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କୁ ଏହିଭଳି ଭାବେ ଶୋଭାଯାତ୍ରାରେ ଶିକ୍ଷକଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପାଛୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ନିଜ ଗାଁ ବାଘମାରୀ ସ୍ଥିତ ନିଜ ଘରକୁ ଶୋଭାଯାତ୍ରାରେ ପହଞ୍ଚିଲା ପରେ ସେଇଠି ମଧ୍ୟ ଅପେକ୍ଷା କରି ରହିଥିଲେ ଗ୍ରାମବାସୀ ଓ ପରିବାରବର୍ଗ। ଘର ସମ୍ମୁଖରେ ଶିକ୍ଷକଙ୍କୁ ବନ୍ଦାଇ ହୁଳହୁଳି ଦେଇ ପାଛୁଟି ନେଇଥିଲେ ପରିବାରବର୍ଗ। ପରେ ଘରେ ପରିବାରବର୍ଗ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କେକ୍ କଟାଯାଇ ସେଲିବ୍ରେସନ୍ କରାଯାଇଥିଲା। ଦୁଃଖର ମାହୋଲ ଥିଲା। ଆମେ ସାର୍କୁ ଯେତିକି ଆମର ଏଠୁ ସମ୍ମାନ ଦେଇପାରିବୁ ଗୋଟେ ଅନନ୍ୟ ତରିକାରେ ଆମେ ତାକୁ ସମ୍ମାନ ଦେଇଥିଲୁ। ହେନ୍ତା ସମ୍ମାନ ଆକ୍ଚୁଆଲି ଯେତେବେଳେ ଆମର ସୈନିକମାନେ ରିଟାୟାର୍ କରସନ୍ ତାକୁ ହେନ୍ତା ସମ୍ମାନ ଦେସନ୍। ଆମେ ପ୍ରଶାସନ କରିକିରି ସାର୍କୁ ଆଉ ତାଙ୍କର ଘର ତ ପାଛୁଡ଼ି ଆଣିଥିଲୁ। ଆକ୍ଚୁଆଲି ଆମେ ସାର୍କୁ ଗୋଟେ ଶିକ୍ଷା ସୈନିକ ହିସାବରେ ଆମର ଇଲାକାର ମାନୁଛୁ ଯେ ସେ କୌଣସି ବି ସୈନିକରୁ କମ୍ ନୁହେଁ। ସେ ଯେଉଁ ପ୍ରକାର ଆମର ଅନୁଷ୍ଠାନକେ ଆମର ଅଞ୍ଚଳକେ 32 ବର୍ଷ ଧରିକିରି ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିକିରି ଗୋଟେ ଶିକ୍ଷା ଦେଇଛନ୍ ଆମ ଅଞ୍ଚଳକେ, ତ ସାର୍କୁ ମୁଇଁ ଶିକ୍ଷା ସୈନିକ ହିସାବରେ ଅବିବାହିତ କରିବି। ତ ସେଥିଲାଗି ଆମେ ତାକୁ ଶିକ୍ଷା ସୈନିକ ହିସାବରେ ମାନିକିରି ସାର୍କୁ ଆମେ ଇଏ ପ୍ରକାର ଆଜି ଗୋଟେ ବିଦାୟ ସମର୍ଥନା ଦେଇଛୁ। ଜୀବନକାଳ ଭିତରେ ସରକାର ଯାହା ବି ଦରମା ଦିଅନ୍ତୁ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ସେ କେବେ ବି ଅବହେଳା କରିନାହାନ୍ତି। ଏବଂ ଆଗାମୀ ଜୀବନ ମଧ୍ୟ ଜଣେ ଶିକ୍ଷକ ହିସାବରେ ଅବସର ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ସେ ତାଙ୍କର ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ଶିକ୍ଷକ ଜଣକ। ଦୀର୍ଘ 31 ବର୍ଷ ଚାକିରି କଲାପରେ ଆଜି 31/5/2024 ମୋର ସମୟ ପୁରିଗଲା। 60 ବର୍ଷ ହେଲା ଆଉ ମୁଁ ଆମର ସରକାରଙ୍କ ନିୟମ ଅନୁସାରେ ମୋତେ ରିଟାୟାର୍ଡ଼ ହେବାକୁ ପଡ଼ିଛି। ନାଇଁ, ଦୁଃଖ ତ ବହୁତ ଲାଗୁଛି। ଦୁଃଖ ଲାଗିଲେ ବି ସରକାରଙ୍କ ନିୟମକେ ଆମେ ଅମାନ୍ୟ ନାଇଁ କରିପାରବାର୍, ନିହାତି ଆସୁଛୁଁ। ଆଉ ସେମାନଙ୍କର ରିକ୍ୱେଷ୍ଟରେ ମୁଇଁ କଥା ଦେଇଛେ ବି ଯେ ନେକ୍ସଟ ଟିଚର୍ ନାଇଁ ଆପଏଣ୍ଟମେଣ୍ଟ ହେବାର୍ ତ ମୁଇଁ ଯାଇକରି ସେମାନଙ୍କୁ ତାମାନେ ପୁଣି ସେବା ଯୋଗାବି ବୋଲିକିରି ଚିନ୍ତା କରିଛି। ଗତ 1992 ଯେତେବେଳେ ବୀରମହାରାଜପୁର ବ୍ଲକର ଜଟେସିଂହାରେ ସ୍ଥାପିତ ହୋଇଥିଲା ଭୀମଭୋଇ ଉଚ୍ଚ ବିଦ୍ୟାଳୟ, ସେତେବେଳେ ସେହି ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଲାଲେନ୍ଦ୍ର। ଦୀର୍ଘ 31 ବର୍ଷ ଶିକ୍ଷକତା ଜୀବନ ଭିତରେ ପ୍ରଥମ 15 ବର୍ଷ ଧରି ବିନା ଦରମାରେ ଶିକ୍ଷକତା କଲାପରେ ସରକାର ଅନୁଦାନ ଦେଇଥିଲେ। ପ୍ରଥମେ ସ୍ୱଳ୍ପ କିଛି ଦରମା ମିଳୁଥିବା ବେଳେ ଏବେ ପୂର୍ଣ୍ଣ ଅନୁଦାନ ପାଇବା ସମୟରେ ଚାକିରିରୁ ସେ ଅବସର ନେଲେ। ତାଙ୍କ ପାଇଁ ସରକାରୀ ବ୍ୟବସ୍ଥା ସେଭଳି କିଛି ନଥିବାରୁ ଆସନ୍ତା ମାସଠାରୁ ଆଉ ସେ ଟଙ୍କାଟିଏ ବି ପାଇବେ ନାହିଁ।
दीर्घ 31 वर्ष धरी छात्र छात्री उज्जवल भविष्य गढ़ा शिक्षकों जीवन एवं कटिबो अंधार एणु सरकार तुरंत ही शिक्षकों पर सरकारी व्यवस्था करने को उभय सहकर्मी शिक्षक और छात्र दावी कर स्कूल स्टार्टिंग है दिन आर आम आम स्कूल तीन नंबर बेंच जेनटा कि से टाइम स्कूल घर भी नहीं थे कि सुविधा नहीं थे कि आज्ञा मैंने जोर सहकार आमको जोर जबरदस्त पिला डाकिकी आम कि पढ़ी भी ना आसले जबरदस्ती जाकर डाकिक आनन पाठ पढ़ पाठ पढ़े भविष्य उन्नति होगा बोलिक पारू पर्यटन चेषा करते दीर्घ 12-15 वर्ष बिना पारिश्रमिक आज्ञा को खुशी करवार लगे जितकी संभव आम पुरातन छात्र तथा जेन मैंने बर्तमान करेन्ट छात्र मैंने सहयोग कर आर आम पारु पर्यंत चेष्टा कर मिनिमम खुशी रे बटावा लगे कि सरकार पाखे भी गोटे अनुरोध रोजे जेहेतु एतक दिन तक रही दीर्घ 15 वर्ष महालिया कटले तार धीरे धीरे कि पैसा पाइले बहुत अल्प जेन समय बेसी दरमा पाइले ठीक जेनटा मानने जो पर पैसा मिलला ठीक से समय से अवसर हो गला आर तार हठात अकाउंट के जीरो पैसा किसी भी ना आसे काली से 80,000-82,000 टाँह पाते आज शून भविष्य केमती मैंने जेन अवशिष्ट जीवनटा रहा सुरखुरी के बीते पार्बे सरकार किसी लगे सुव्यवस्था कले आम सब बेस खुशी हमु त्रिपाठी बाबू जन अमायक भद्रल से 7/7/1993 चाकरी जोग दे आज तर रिटायरमेंट थी सरकार बिना पेंशन रे से बर्तमान रिटायर कर सरकार आशा करूजे जे सरकार आमे तो रिटायर कर किसी नाइन किंतु परवर्ती पीढ़ी के किसी पेंशन देकर रिटायर करवार जब सुविधा दे आशा करूजे से आज तर भाषण कहते जे सरकार जेहेतु 65 वर्ष हवा पर्यंत से जगह रही पारे जेनटा कि 10-12,000 टाँह गोटे रिमुनेसन देकर रखुचन सरकार आम गेस्ट टीचर बोली कह से जगह रहा लगे प्रस्तुत अच्छा आम भी सरकार को अनुरोध करूँ जे सही स्थान में अवस्थापित करूँ प्रकृत समाज गठन में जड़े शिक्षक अवदान सबुबले महान आलेन्द्र त्रिपाठी भली छात्र बस्तल शिक्षक जुगे जुगे पूजित हे निश्चय आउे भाव छात्र छात्री मैंने नाच गीत कर डीजे बजाई ने कि कम कथा नुह ए चित्र देखि लगुच शिक्षक जनक छात्र छात्री केजक उत्सर्गीकृत करवर्णपुर शेषदेव बारिक को रिपोर्ट के न्यूज ओडिशा। Thank you.